ସେଦିନର ରାତି କେବେ ଭୁଲି ହେବନି। ସେଦିନ ଥିଲା 16 ଜାନୁଆରୀ ବୋଧେ। ମୋ ଭଲ ପାଇବା, ମୋ ପ୍ରେମକୁ ସେଦିନ ହରାଇ ଦେଇଥିଲି। ଧୋକା ସିଏ ଦେଇନଥିଲା କି ମୁଁ ବି ଦେଇନି, ବାସ୍ ସମୟ ହିଁ ଖରାପ ଥିଲା। ସେ ଆଜି ବହୁତ ଭଲ ପାଉଛି, କାଲି ବହୁତ ଭଲ ପାଇବ, ଏତିକି ବିଶ୍ୱାସ ଅଛି ମୋର। ଆଉ ସେଦିନ ମୋତେ ରିକ୍ୱେଷ୍ଟ କରିଥିଲା କି ସ୍ୟାଡ଼ ବୟ, ମୋ ପାଇଁ ଗୋଟେ ସାୟରୀ ପ୍ଲିଜ୍, ଶେଷ ଥର ପାଇଁ, ଆଉ ଆମେ କେବେ କଥା ହେବାନି। ଆଉ ମୁଁ ଦୁଃଖରେ କହିବାକୁ ଲାଗିଲି, ଜାଣିଥିଲି ମୋ ସେଦିନ ଏମିତି ହିଁ ହେବ। ସମସ୍ତଙ୍କୁ ନିଜର କରିବାକୁ ଯାଇ ଆଜି ନିଜେ ସମସ୍ତଠୁ ଅଲଗା ହେଇଯାଇଛି। ସତରେ ବହୁତ ଭାଙ୍ଗି ପଡ଼ିଥାଏ, ମୋ ଠାରେ କିଛି ଶବ୍ଦ ନଥାଏ। ଆଉ ସେଦିନ ରାତି ଭିଜା ଲୁହରେ ହିଁ କଟି ଯାଇଥିଲା। ହଁ, ସେ ମୋର ପ୍ରଥମ ଭଲ ପାଇବା ନୁହେଁ, କିନ୍ତୁ ମୁଁ ତା'ର ପ୍ରଥମ ଭଲ ପାଇବା ଥିଲି। ମୁଁ ଯେତେବେଳେ ତାକୁ ଭଲ ପାଉନଥିଲି, ସେତେବେଳେ ସେ ମୋତେ ପାଗେଳି ପରି ଭଲ ପାଉଥିଲା। ଆଉ ଏବେ ପରସ୍ପରକୁ ଭଲ ପାଇବା ବେଳକୁ ଦୁର୍ଭାଗ୍ୟବଶତଃ ଆମକୁ ଅଲଗା ହେବାକୁ ପଡ଼ିଲା। ଆଉ ମୁଁ ରିଏଲାଇଜ୍ କଲି ସିଏ ହିଁ ମୋର ପ୍ରକୃତ ପ୍ରେମ ଥିଲା। ଆଉ ଯିଏ ବି ମୋ ଲାଇଫ୍କୁ ଆସିଥିଲେ ସବୁ ଠକି ଦେଇ ଚାଲିଗଲେ। କିଏ ବ୍ଲକ୍ କରିଦେଇଛି ତ କିଏ ମେସେଜ୍ ରିପ୍ଲାଏ ଦେଉନି। ମୁଁ ଜାଣିଛି ତା ଭଳିଆ ପ୍ରକୃତ ଭଲ ପାଇବା କେହି ଦେଇପାରିବେନି। ମୁଁ ତା ସହିତ କଥା ହେଉନଥିଲି, ହେଲେ ବି ସେ ମୋ ଅପେକ୍ଷାରେ ଥିଲା। ଏବେ ସେ ମୋ ଭଳି ମୋତେ ବି ମନେ ପକାଉଥିବ। ଆଉ ତାର ଗୋଟେ ୱିଶ୍ ଥିଲା କି ମୋଠୁ ତୁମକୁ ଗୋଟେ ଭଲ ଝିଅ ମିଳୁ ଆଉ ତୁମେ ସବୁବେଳେ ଖୁସିରେ ରୁହ। ହେଲେ ସେ ଭୁଲି ଯାଇଥିଲା କି ମୋ ଖୁସି ସିଏ ଥିଲା ବୋଲି। ଜାଣିନି ସେ ଏବେ କେମିତି ଅଛି ଆଉ କେଉଁଠି ଅଛି, କିନ୍ତୁ ମୋ ଭିଡ଼ିଓ ସେ ଦିନେ ନା ଦିନେ ଦେଖିବ।